ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ଟିକେ ମୁଁ ଗୁପଚୁପ୍ ବନେଇବି। ସେଥିପାଇଁ ମୁଁ ଟିକେ ଧନିଆ ପତ୍ର ମଗେଇ ଦେଇଥିଲି, ଦହି ଟିକେ ମଗେଇ ଦେଇଥିଲି, ଘରେ ସରିଯାଇଥିଲା। ଟିକେ ସଉଦା କିଛି ଟିକେ ମଗେଇ ଦେଇଥିଲି। ତାପରେ ମଗେଇଦେଲି ଅଟା, ଗୋଟେ ପ୍ୟାକେଟ୍ ବି ନଥିଲା। ଏଇଟା ଧନିଆ ପତ୍ର ଆଣିଛି। ଆଜି ଟିକେ ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ସେଥିପାଇଁ ଗୁପଚୁପ୍ ଟିକେ ବନେଇବି। ଏପଟେ ସୁଜି ଆଉ ଅଟା କପ୍ରେ ମାପିକି ଦେଇଦେଲି, ଚକଡ଼ି ଦେଲି। ତାପରେ ସିଝା ଆଳୁ ଟିକେ ଚକଡ଼ି ଦେଲି। ଏପଟେ ସବୁ ଛଡ଼େଇକି ଚୋପା ରଖିଦେଇଥିଲି। ସିଝା ଆଳୁ ଛଡ଼େଇକି ରଖିଦେଇଥିଲି ଚୋପା, ତାକୁ ଦେଇଦେଲି। ତାପରେ ଏପଟେ ପିଆଜ କାଟିକି ରଖିଥିଲି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଥିଲି। ପିଆଜ ଦେଇଦେଲି, ତାପରେ ଧନିଆ ପତ୍ର ଟିକେ କିଛି ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ସିଝା ମଟର ରଖିଥିଲି। ତାପରେ ଏପଟେ ବାଦାମ ଭଜା ସବୁ ଦେଇକି, ଆଳୁ, ତା ଦେହରେ ଲୁଣ ସବୁ ଦେଇକି ଚକଡ଼ି ଦେଲି। ତାପରେ ମନେ ପଡ଼ିଲା, ନାଇଁ, ଟିକେ କଲର୍ ଆସିବା ପାଇଁ ଲାଲି ଲଙ୍କା ଗୁଣ୍ଡ ଟିକେ ଉପରେ ଦେଇଦେଲି। ତାକୁ ଚକଡ଼ା ଚକଡ଼ି କରି ରଖିଦେଇଥିଲି। ସେପଟେ ଚାଟ୍ ମସଲା ଟିକେ ତା ଉପରେ ଦେଇଦେଲି, ଆଉ ଟିକେ ଟେଷ୍ଟ ଲାଗିବ ବୋଲି। ଗୁପଚୁପଟା ଆଜି ଟିକେ ବର୍ଷା ହେଲା ତ ବଢ଼ିଆ ଲାଗିବ ଟିକେ ଖାଇବା ପାଇଁ। ତାକୁ ଟିକେ କରିଦେଲି, ରେଡ଼ି କରି ରଖିଦେଲି। ଏପଟେ ତେନ୍ତୁଳି ପାଣି, ଖଟା ପାଣି କରିକି ରେଡ଼ି କରି ରଖିଦେଇଥିଲି। ତା ଦେହରେ ସବୁ ମସଲା ମସଲି ଦେଇକି ରେଡ଼ି କରିକି ଖଟା ପାଣିଟା ବି ରେଡ଼ି କରିଦେଇଥିଲି। ଏପଟେ ଗୁଳା କରିଦେଇଥିଲି ସେ ବେଲିବା ପାଇଁ ଗୁପଚୁପର। ତା ଦେହରେ ତେଲ କିମ୍ବା ଅଟା କିଛି ମରା ହେବନି, ଖାଲି ସେମିତି ବେଲିଲେ ପୁରୀଟା ଭଲ ଫୁଲେ। ତାପରେ ତାକୁ ଦେଇ ଦେଇକି ଠିପି ସାହାଯ୍ୟରେ ଗୋଟେ ଗୋଟେ କଟ୍ ମାରିଦେଲି। ଦେଖିଦିଅନ୍ତୁ, ଗୋଲ ଗୋଲ କରିକି ଠିପିରେ ଗୋଟେ ଗୋଟେ କଟ୍ ମାରିଦେଲି, ଗୋଲ ଗୋଲ ପୁରା ସେପ୍ରେ ବାହାରିବ ବୋଲି। ତାକୁ ଗୋଲ ଗୋଲ ସେପ୍ କରିକି ତାକୁ ଧୀରେ ଧୀରେ କାଢ଼ିଦେଲି। କାଢ଼ିକି ତାକୁ ସାଇଡ଼୍ରେ ଗୋଟେ ଗୋଟେ କରିକି ବେଲିକି ସଜେଇକି ରଖିଦେବି। ତାପରେ ସେପଟେ କଡ଼େଇରେ ବି ତେଲ ଗରମ କରିଦେଇଥିଲି। ତେଲଟା ତାତିକି ସେପଟେ ରେଡ଼ି ହେଇଯାଇଥିଲା। ଏପଟେ ମୁଁ ଗୋଟେ ଗୋଟେ ବେଲିଦେଲି। ବେଲିକି ତାକୁ ରେଡ଼ି କରିକି ରଖିଦେଲି ଥାଳି ଦିହକୁ। ସବୁ ପୁରା ଦେଖନ୍ତୁ, ଗୋଲ ଗୋଲ ପୁରା ବେଲିଦେଲି ଗୁପଚୁପ୍ ଗୁଡ଼ାକୁ। ତାକୁ ତାପରେ ତେଲ ଗରମ ହେଲେ ଗୋଟେ ଗୋଟେ କରିକି ପକେଇବା। ସବୁ ଛଅ ସାତଟା ରେଡ଼ି କରିଦେଲି ଏକାବେଳେ। ତେଲ ସେପଟେ କଡ଼େଇରେ ବି ଗରମ ହେଇଯାଇଛି। ଏପଟେ ବେଲା ହେଇଗଲା, ସେପଟେ ଗୁପଚୁପ୍ ଛଣା ହେଇଗଲା। ଦେଖିଦିଅନ୍ତୁ, ବଢ଼ିଆ ଫୁକା ଫୁକା ହେଇକି ଫୁଲିଛି ଗୁପଚୁପ୍ ଗୁଡ଼ା। ତାପରେ ମୁଁ ଆଳୁ ଷ୍ଟଫିଂଟାକୁ ରଖିଥିଲି, ତାକୁ ଦେଇଦେଲି ଗୋଟେ ଗୋଟେ କରିକି ଗୁପଚୁପ୍ ଭିତରେ। ତାପରେ ସବୁ ଦେଖନ୍ତୁ, ଗୁପଚୁପ୍ଟା ପୁରା କଟମଟ ହେଇକି ଟିକେ ଟେଷ୍ଟ ହେଇଛି। ତା ଦେହରେ ଠୋ ଠୋ ହେଇକି ଫୁଟୁଛି ଗୁପଚୁପ୍, ତା ଦେହରେ ପୁରେଇ ଦେଲି ଆଳୁ। ତାର ମୁଁ ଆଗ କହିଲି, ନାଇଁ, ମୁଁ ଗୋଟେ ଟେଷ୍ଟ କଲେ କ'ଣ ହେଇଛି, ନହେଲେ ଆଉ ଲୁଣ ଫୁଣ ଟିକେ ଦିଆହେବ। ସେଥିପାଇଁ ଖଟା ପାଣିରେ ଟେଷ୍ଟ କରିଦେଲି, ବଢ଼ିଆ ହେଇଥିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।